ଶୁଣୁଛ ଆଇଲା କଣ କହୁଛ? କଣ କହିବି ଟିକେ ଜଗନ୍ନାଥ ମନ୍ଦିରକୁ ଟିକେ ଯାଆନ୍ତି ଜଗନ୍ନାଥ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଭାରି ଇଚ୍ଛା ହଉଛି। କାହିଁକି ଲୋକମାନେ ତ ହରିଜନ ବୋଲି ଆମ ଖାତିର କରୁନାହାନ୍ତି। ହଁ କାହିଁ ଯିବ? ଆରେ ମଣିଷ ଏଇ ମଣିଷ କରିଛନ୍ତି ହରିଜନ ଜୀବନ ବୋଲି ମଣିଷ କରିଛନ୍ତି କିନ୍ତୁ ଠାକୁର ତ କହନ୍ତି ଯିଆକୁ କହିନାହାନ୍ତି ମୋତେ ଦେଖା କରିବ ବୋଲି ଦର୍ଶନ କରିବ ବୋଲି। ଆଉ ଯାଉଛି ଟିକେ ଆମ ଗାଁ ସେ ଧଡ଼ି ଭାଇନା ସେଠି ଅଛନ୍ତି ମୁଁ ଶୁଣୁଛି ଧଡ଼ି ଭାଇନାକୁ ଡାକିକିରି ଟିକେ ଯିବି ଆଉ ଠାକୁର ଟିକେ ଦର୍ଶନ କରିକି ଆସିବି ଆଉ କଣ ହେଉଛି ଆଉ। ନାଇଁ ଲୋକ କିଛି କହିବେନି? ଲୋକ କଣ କହିବେ ଧଡ଼ି ଭାଇନା ପରେ ଆମ ଗାଁ ଧଡ଼ି ଭାଇନା ଅଛନ୍ତି। ଠେଲେ ଭାଇ ଲୋକ କଣ କଣ ହେଲା? ମୋତେ ଚିହ୍ନିନ୍ତି ଧଡ଼ି ଭାଇନା ଅଛନ୍ତି ତମେ ଟିକେ ଦିଥର କହିବେ। ଯୋଉ ଗଲ ତମେ ଦିଥର କଣ କହିକି ଛାଡ଼ିଲେ? ଫେରେଇ ଦେଲେ ଯେ ଏଇଥରକ ଧଡ଼ି ଭାଇନା ଆମର ଅଛନ୍ତି ବୋଲି ମୁଁ ଯାଉଛି ତେମେ ଗହଳି କରିନି ପାଖ ଲୋକ ଶୁଣିବେ। ଧଡ଼ି ଭାଇନା ଆମ ଗାଁ ଧଡ଼ି ଭାଇନା ଅଛନ୍ତି ଧଡ଼ି ଭାଇନାକୁ ଡାକିକିରି ମନ୍ଦିରକୁ ଟିକେ ଯିବି ଜଗନ୍ନାଥକୁ ଟିକେ ଭାରି ଇଚ୍ଛା ହେଉଛି ଦର୍ଶନ କରିକି ଆସିବି। ଆରେ ହରିଜନ ମଣିଷ କରିଛନ୍ତି ଠାକୁର କଣ କହିଛନ୍ତି ମୋତେ ଦେଖିବନି ବୋଲି। ଆଚ୍ଛା କଣ୍ଠରେ ଶୁଣୁନା ଯଦି ବସିଥାନ୍ତେ ହଁ ସେ ମାନେ କହିଥାନ୍ତେ କି? ନାଇଁ ଯାଉଛି ଧଡ଼ି ଗୋଷି ଅଛନ୍ତି ଯିବି ଯେ ତମେ ଟଙ୍କା 50ଟା ଅଛି ଦେଲା ଅଛି 50 ଟଙ୍କା ଅଛି ଟଙ୍କା 50ଟା ଅଛି ଦେଇଥାଅ ମୋତେ ଆଣିକିରି ହେଲା ଆଣ ଟଙ୍କା 50ଟା ଆଣ। ନିଅ 50 ଟଙ୍କା। ଆମେ ତ ହରିଜନ ଲୋକ ଆମେ କଣ ଦେଇପାରିବା ଠାକୁରଙ୍କୁ କିଛି ଦେଇପାରିବା ଆମର ବଳ ନାହିଁ। ହଉ ଭକ୍ତି ଥିଲେ ସବୁ କଥା। ଆଉ କିଛି ନା ଦୀପଟା ବସେଇଦବ ପ୍ରଭୁ ମୁଣ୍ଡିଆରେ ମାରିବ ହଉ ଆସିବ। ହଉ ହଉ ଆଉ ଯାଉଛି। ଯିଏ ଯାହା କହିବ ଶୁଣିବନି। ହଁ ନାଇଁ ମୁଁ ଶୁଣିବିନି କାହିଁକି ଶୁଣିବି ମୁଁ। ହଉ ଯାଉଛି। ଧଡ଼ି ଭାଇନା କୁଆଡ଼େ ଗଲେ ଏ ବଡ଼ଦାଣ୍ଡ ଖରାରେ ଗୋଡ଼ ଖାଲି ତାତି ଯାଉଛି। ଭାଇନା କହିଲେ କି ନାହିଁ ସେ ଆରେ ଅରକ୍ଷିତ କୁଆଡ଼ିକି ରେ? ଭାଇନା ତମରି ଦୟା ଟିକେ ହେଲେ ଭଲ ହୁଅନ୍ତା। ମୋତେ ଲୋକ ଭାରି ଟାହି ଟାପରା କଲେ ହରିଜନ ଲୋକ କହିଲେ ଟିକେ ତମେ ତ ଜାଣିଛ ଟିକେ ଜଗନ୍ନାଥ ଟିକେ ମନ୍ଦିର ଯାଆନ୍ତି ଦର୍ଶନ କରନ୍ତି ଟିକେ ଭିତରକୁ ଯାଇକିରି। ତୁ ସବୁ ଜାଣିବା ସତ୍ତ୍ୱେ ବି ଏସବୁ କଥା କେମିତି କହୁଛୁ? ତୁ ତ ନିଜେ ଜାଣିଛୁ ହରିଜନ ଲୋକ ତୁ ହରିଜନ ଲୋକଙ୍କୁ ତ ପ୍ରବେଶ ନିଷେଧ ତୁ ଏଭଳି କଥା କେମିତି କହିପାରୁଛୁ? ଭାଇନା ତମ ଟିକେ ଦୟା ହଉ ମୁଁ ଭାରି ଇଏ କରିକି ଆଇଛି ମୋତେ ବହୁତ ଘୃଣା କରନ୍ତି ଲୋକ। ମୁଁ ଜାଣିଛି ଯେହେତୁ ହରିଜନ ଲୋକଙ୍କୁ କେମିତି ମୁଁ ପ୍ରବେଶ ନିଷେଧ ତ କେମିତି ମୁଁ ପୁରେଇବି ମନ୍ଦିର ଭିତରେ? ହଁ ହଉ ତାହେଲେ ଫେରି ଯାଉଛି ବଡ଼ଦାଣ୍ଡରେ ଶରଧା ବାଲିରେ ଶୋଇକି ପ୍ରଭୁଙ୍କୁ ଜପ କରିବି ଆଉ। ତୋ ଇଚ୍ଛା। ହଁ ହଉ ହଉ ଯାଉଛି। କେଡ଼େ ବଡ଼ ବଡ଼ଦାଣ୍ଡ ଖରାରେ ଆଇଲି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ। ଆମ ଗାଁ ଧଡ଼ି ଭାଇନା ଥିଲେ ଧଡ଼ି ଭାଇନାକୁ ଏତେ କହିଲି ସିଏ ମୋତେ ବି ଅପମାନ ଦେଇକି ଛାଡ଼ିଦେଲେ। ହଉ ପ୍ରଭୁ ଜଗନ୍ନାଥ ତୋରି ବଡ଼ଦାଣ୍ଡରେ ଆଜି ମୁଁ ଏଇ ଶରଧା ବାଲିରେ ହେ ପ୍ରଭୁ ଏଇ ଶରଧା ବାଲିରେ ତୋର ଏଇଠି ମୋର ଶୋଇକିରି ପଛେ ଜୀବନ ଯାଉ ତେତେ ପ୍ରଭୁ ଯେମିତି ଦର୍ଶନ ଟିକେ କରିବି। ଶରଧା ବାଲିରେ ତୋର ଆଜି ଶୋଉଛି। ବଶ୍ଚ ତୁ ଆଜି ଶରଧା ବାଲିରେ କ'ଣ ପାଇଁ ଶୋଇଛୁ ସେ କଥା ମୁଁ ଜାଣିଛି। ତୁ ମୋ ଦର୍ଶନ ନ ପାଇଥିବାରୁ ତୋ ମନରେ ବହୁତ ଆଘାତ ହୋଇଛି। ବଶ୍ଚ ଲୋକମାନେ ତୋତେ ଉଚ୍ଚ ନୀଚ ଦେଖିଥିବାରୁ ହରିଜନ ଲୋକ କହିଥିବାରୁ ତୋ ମନରେ ବହୁତ ଆଘାତ ହୋଇଛି। ଲୋକମାନଙ୍କଠୁ କିଛି ଶୁଣେନା। ମୁଁ ତୋତେ ମୋ ଦର୍ଶନ ଦେଉଛି ଆଜି। ତୁ ଜମା ମନ ଦୁଃଖ କରନା। ମୁଁ ତୋତେ ମୋ ଭକ୍ତ ରୂପେ ଆଜି ଗ୍ରହଣ କରୁଛି ତୋତେ। ତୁ ହରିଜନ ବୋଲି ମନ ଦୁଃଖ କରନା। ମୁଁ ଦିନେ ନା ଦିନେ ବଡ଼ଦାଣ୍ଡରେ ରଥ ଉପରେ ବସି ତମ ହରିଜନ ଲୋକମାନଙ୍କୁ ଦର୍ଶନ ଦେବି। ମୁଁ ଦିନେ ନା ଦିନେ ତମ ହରିଜନ ଲୋକମାନଙ୍କ ପାଇଁ ରଥଯାତ୍ରା କରାଇବି। ପ୍ରଭୁ ଜଗନ୍ନାଥ ମୋତେ ଦର୍ଶନ ଦେଲେ। ପ୍ରଭୁ ଶଙ୍ଖ ଛାଡ଼ିକି ଯାଇଛନ୍ତି ଜଗନ୍ନାଥ ମୋତେ ଦର୍ଶନ ଦେଲେ। ମୋତେ କହିଲେ ରଥ ଉପରେ ଆମ ହରିଜନଙ୍କ ପାଇଁ ରଥଯାତ୍ରା କରିବେ। ରଥ ଉପରେ ଆଜି ଦର୍ଶନ ଦେବେ। ପ୍ରଭୁ ଆଜି ମୋତେ ମିଳିଗଲା। ହରିଜନଙ୍କ ପାଇଁ ଆମର ଆଜି ମିଳିଗଲା। ପ୍ରଭୁ ମୋତେ ଆଜି ସ୍ୱପ୍ନରେ କହିଲେ। ପ୍ରଭୁ କୁଆଡ଼େ ଗଲେ? ଯାହା ହଉ ହେ ପ୍ରଭୁ ଜଗନ୍ନାଥ ଆଜି ମୋର କଷ୍ଟ ଆସିବାର କଷ୍ଟ ମିଳିଗଲା। ପ୍ରଭୁ
ପ୍ରଭୁ ସୁଖ ଛାଡ଼ି ଯାଇଛ ପ୍ରଭୁ।